କ୍ୟାପିଟାଲ ଥାନାରେ ଭିକେ ପାଣ୍ଡିଆନଙ୍କ ନାଁରେ ଏତଲା। ଆଇନଜୀବୀ ସୁଧୀର ଚରଣ ମହାନ୍ତିଙ୍କ ପକ୍ଷରୁ ଏତଲା ଦିଆଯାଇଛି। ଅର୍ଥ ତୋଷାରପାତ, ବିପୁଳ କଳା ଟଙ୍କାକୁ ଧଳା କରିବା ଅଭିଯୋଗ ହୋଇଛି। ଏହା ସହିତ ଖଣି ମାଫିଆଙ୍କ ଠାରୁ କୋଟି କୋଟି ଟଙ୍କା ଉତ୍କୋଚ ନେବା ଅଭିଯୋଗ ଦିଆଯାଇଛି। ଏକାଧିକ କମ୍ପାନୀକୁ ଅନୁକମ୍ପା ଦେଖାଇବା ଆଦି ଗୁରୁତର ଅଭିଯୋଗ ଆସିଛି। ତେବେ ଅଭିଯୋଗ ନେଇ ପାଣ୍ଡିଆନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସରକାରରେ ଥିବା ସମୟରେ ବିଜୁ ଜନତା ଦଳର ସମସ୍ତ ଦାୟିତ୍ୱ ବହନ କରିବା ସହିତ ଆମ ଓଡ଼ିଶା, ନବୀନ ଓଡ଼ିଶା ଓ 5T ର ଅଧ୍ୟକ୍ଷ ଥିଲେ ଭିକେ ପାଣ୍ଡିଆନ। 24 ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପରେ ସେ ଦଳର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଥିଲେ।